ନାଇଁ ନିଶ୍ଚିତ ଭାବରେ ଯେଉଁ ଶ୍ରମିକମାନେ ଧରନ୍ତୁ ଆମର ଆମ ରାଜ୍ୟରେ ଯିଏ ରହିଯାଇଛନ୍ତି କି ରାଜ୍ୟ ବାହାରୁ ଯେଉଁମାନେ ଆସୁଛନ୍ତି, ଆମେ ସେମାନଙ୍କୁ ନିଶ୍ଚିତ ଭାବରେ ତାଙ୍କୁ ଆଟଲିଷ୍ଟ ଗାଡ଼ି ଫାଡ଼ି କରିକିରି ଖାଦ୍ୟ ପାନୀୟ ଦେଇକିରି ତାଙ୍କୁ ନେଇକିରି ନିଜ ଏରିଆରେ ଛାଡ଼ ଏଇଟା ଛଡ଼ା ହେଉଛି, ଏଇଟା ଆଜି ନୂଆ ନାହିଁ, ଏଇଟା ଅଧିକ ଟିକେ କୁହାହେଲା ଯେ ଏଇ ଯେଉଁ ଚାଲି ଚାଲି ଯିଏ ଯାଉଛନ୍ତି ସେମାନଙ୍କୁ ଟିକେ ଅଧିକା ଧ୍ୟାନ ଦେବା ପାଇଁ, ନହେଲେ ଏଇଟା ଚାଲିଛି। ଧରନ୍ତୁ ଯେ ଆନ୍ଧ୍ରପ୍ରଦେଶରୁ ସେଦିନ 5 ଗାଡ଼ି ଆସିଲା, ଆମେ ସାଙ୍ଗେ ସାଙ୍ଗେ ଆମ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କହିକିରି ସେ ଗାଡ଼ି ଯାଇକିରି ଗାଡ଼ି ଆରେଞ୍ଜ କରି ରାୟଗଡ଼ାରୁ ନେଇକି ଲୋକଙ୍କୁ ଆମର ସୋନପୁର ଜିଲ୍ଲାରେ ଛାଡ଼ିଲେ, କି ବିଭିନ୍ନ ଟ୍ରେନ୍ରେ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ବସ୍ ଫସ୍ କରିକି ସବୁ ନେଇକିରି ନିଜ ନିଜ ଜିଲ୍ଲାମାନଙ୍କୁ ସବୁ ଛଡ଼ା ହେଉଛି। ସେଦିନ ଟିଟିଲାଗଡ଼ରୁ ବାଲେଶ୍ୱର ଗାଡ଼ି ଯାଇଥିଲା ଆଣିକି ମଧ୍ୟ ନେଲା, ତେଣୁ ଏମିତି ଚାଲିଛି, ଏଇଟା ଚାଲି ନାହିଁ ନୁହେଁ, କିନ୍ତୁ ଏବେ ଆଉ ଟିକେ ଅଧିକା ତାକୁ ଟିକେ କ୍ରିୟାଶୀଳ କରିବା ପାଇଁ, ଏବେ ଯେତେବେଳେ ସଂଖ୍ୟା ବେଶୀ ବେଶୀ ବଢ଼ୁଛି ଏବେ ଲୋକ ଆସିବାଟା ଆଉ ଟିକେ ଅଧିକା ଜଣାପଡ଼ୁଛି, ଟ୍ରେନ୍ରେ ହଉ ବସ୍ରେ ହଉ ନିଜେ ନିଜେ ବସ୍ ପରମିଟ୍ କରିକି ସବୁ ପଳେଇ ଆସୁଛନ୍ତି, କିଏ କିଏ ଚାଲି ଚାଲି ମଧ୍ୟ ପଳେଇ ଆସୁଛନ୍ତି, ଆନ୍ଧ୍ର ବୋର୍ଡର୍ ପାଖାପାଖି ଚାଲି ଚାଲି ପଳେଇ ଆସୁଛନ୍ତି। ସେମାନଙ୍କ ପାଇଁ ନିହାତି କରିବାର ଆବଶ୍ୟକତା ଅଛି, ଯେଉଁଟାକି ରାଜ୍ୟ ସରକାର ନିଷ୍ପତ୍ତି ସେଇଟା କରିଛନ୍ତି, ଏବଂ ସେ ଅନୁସାରେ ନିଷ୍ପତ୍ତି ନେବା ପାଇଁ ସେ ଅନୁସାରେ ସବୁ ଧ୍ୟାନ ଦେବା ପାଇଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଯେଉଁ ଯେଉଁମାନେ ବିଭିନ୍ନ ବିଭାଗର କର୍ମକର୍ତ୍ତାମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି ଯେ ଏଭଳି କୌଣସି ଲୋକ ନ ରୁହନ୍ତୁ ଯେଉଁମାନେ କି ନ ଖାଇକିରି ନ ମାନେ ଚାଲି ଚାଲି ଯିବେ, ଖାଇବାକୁ ପାଇବେ ନାହିଁ, ଏ ଅବ୍ୟବସ୍ଥା ଆଟଲିଷ୍ଟ ନ ହେଉ। ଚାଲିଛି ଆମର ଯେତେ ଦରକାର ଆବଶ୍ୟକ ଅନୁସାରେ ତ ବସ୍ ଡିପ୍ଲୟ ହେଉଛନ୍ତି, ବିଭିନ୍ନ ଜାଗାରେ ଯେତେ ଗାଡ଼ି ଫାଡ଼ି ଯିବା ବସିବା ପାଇଁ ଯେଉଁ ଆବଶ୍ୟକତା ପଡ଼ୁଛି ସେ ଅନୁସାରେ ତ ବସ୍ ଡିପ୍ଲୟ ହେଉଛନ୍ତି, ସେଥିପାଇଁ ତ ଅସୁବିଧା ନାହିଁ। ସେମାନଙ୍କର ଯେଉଁ ମାନେ ଜଣାପଡ଼ୁନି ଚାଲୁ ଚାଲି ବିଭିନ୍ନ, ଆମର ଦେଖୁଛୁ ରାସ୍ତାରେ ଏନ୍ଏଚ୍ରେ ଦେଖନ୍ତୁ, ଇନସାଇଡ୍ ରାସ୍ତାରେ ଦେଖନ୍ତୁ, ବହୁତ ବାହାର ଶ୍ରମିକ ବି ଚାଲି ଚାଲି ଯାଉଛନ୍ତି, କେମିତି ସେ ଚିହ୍ନଟ କରିବେ, କେମିତି ବସ୍ରେ ପଠେଇବେ, କ'ଣ କେମିତି କରିବେ ଯୋଜନା ସାର? ନାଇଁ ଇଏ ହେଲା ପରେ ଯେଉଁ ଡିକ୍ଲେୟାର ହେଇଗଲା ପରେ କାଲିଠୁ ଯେଉଁ ଘୋଷଣା ଦିଆହେଲା ଯେ ଏଇଭଳି କୌଣସି ଶ୍ରମିକ ଚାଲି ଚାଲି ଯିବେ ନାହିଁ, ଚିହ୍ନଟ ହେଇଯିବେନି, ଯିଏ ଯାଉଛନ୍ତି ସେଇଟା ଯେଉଁଠି ଦେଖିବେ ସେଇଟା ଚିହ୍ନା ପଡ଼ିବ, ପୋଲିସ ଦେଖିବ, ଆମ ବିଭାଗ ଅଫିସର ଅନ୍ୟ ସରକାରୀ କର୍ମକର୍ତ୍ତାମାନେ ଦେଖିବେ, ଦେଖିଲେ ସେମାନଙ୍କୁ ଲୋକେଟ୍ କରିକି ସାଙ୍ଗେ ସାଙ୍ଗେ ଯେଉଁଠୁ ଯାଉଛନ୍ତି ସେମାନଙ୍କୁ ନେଇକି ଛଡ଼ା ହେବ। ସେଇଟା ନିର୍ଦ୍ଦେଶ ସେଥିରେ ନିର୍ଦ୍ଦେଶନାମା ଦିଆହେଇଛି, ଆମ ରାଜ୍ୟ ସରକାର ଦେଇଛନ୍ତି, କାଲି ମୁଁ ଶୁଣୁଥିଲି ଡିଜିଙ୍କର ଏ ପାଖରୁ, ସେପଟେ କେନ୍ଦ୍ର ସରକାର ମଧ୍ୟ ହୋମ୍ ସେକ୍ରେଟେରୀ ମଧ୍ୟ ଲିଖିତ ଭାବରେ ଜଣାଇ ସାରିଲେଣି ବିଭିନ୍ନ ରାଜ୍ୟକୁ ଯେ ତାଙ୍କର ଯେଉଁମାନେ ଶ୍ରମିକ ରହିଯାଇଛନ୍ତି ସେମାନଙ୍କୁ ଛାଡ଼ିବା ବ୍ୟବସ୍ଥା କରନ୍ତୁ, ସେଇ ରାଜ୍ୟ ସରକାର ମାନେ ଛାଡ଼ିବା ବ୍ୟବସ୍ଥା କରିବେ, ଏବଂ ଏ ରାଜ୍ୟ ସରକାର ସେମାନଙ୍କୁ ଗ୍ରହଣ କରିବେ, ସେମାନଙ୍କୁ ନେଇକି ତାଙ୍କ ନିଜ ଗାଁରେ ନିଜ ଅଞ୍ଚଳରେ ସବୁ ଛାଡ଼ିବେ, ଏ ତ ଆବଶ୍ୟକତା ଏଇଟା ନିଶ୍ଚିତ ଭାବରେ, ଏବଂ ସେଟା ନକଲେ କେମିତି ଦିଆ ହେଉଛି, ଆମର ଗାଡ଼ି ଦିଆ ନିଆ ଚାଲିଛି, ଗାଡ଼ି ରେକୁସନ କରାହେଉଛି, ସେ ଅନୁସାରେ ଗାଡ଼ି ଦିଆ ହେଉଛି ନିଶ୍ଚିତ ଭାବରେ। ଯେଉଁ ଶ୍ରମିକ ଭାଇମାନେ ଯେତେବେଳେ ଆସୁଛନ୍ତି ଭାଇ ଭଉଣୀମାନେ, ସେମାନେ ପାଖ ପୋଲିସ ଷ୍ଟେସନ ଯେଉଁଠି ପହଞ୍ଚୁଛନ୍ତି ଆଟଲିଷ୍ଟ ସେମାନଙ୍କୁ ଖବର ଦେଇଦେବା କଥା, ଖବର ଦେଲେ ସେ ସାଙ୍ଗେ ସାଙ୍ଗେ ସେମିତି କରିବେ। ସେଦିନ ଆମେ ମୁଁ ଶୁଣିଲି ଯେଉଁ କେଉଁଠୁ ଆସିଲେ ପୁରୀ ଗାଡ଼ି ପଳେଇଲା ଜଗତସିଂହପୁର ଯିବା କଥା, ଆମେ ଖବର ପାଇକିରି ଲୋକେଟ୍ କଲାବେଳକୁ ସେ ଆଉ କେଉଁଠି ପଳେଇ ସାରିଲେଣି, ଏବେଳେ ହେବା କଥା ନୁହେଁ, ଟିକେ ଅନ୍ତତଃ ଅପେକ୍ଷା କଲେ ତାଙ୍କୁ ଲୋକେଟ୍ କରାହେବ ଏବଂ ନେଇକିରି ତାଙ୍କ ନିର୍ଦ୍ଦିଷ୍ଟ ଜାଗାରେ ତାଙ୍କ ଗାଁରେ ଛଡ଼ା ହେବ।